ମୋ ବୋଉ ଆଜି ଏତେ ଖୁସି କାହିଁକି? ତ ଚାଲନ୍ତୁ ଜାଣିବା। ବୋଉ କହିଲା, ଛୁଆଲୋ, ଢେର ଦିନ ହେଲା କିଛି ଖିଆ ହେଇନି, ଆଜି ଟିକେ କିଛି ଏରକ ବନାନା, ଯେରକ ପାଟିକୁ ଭଲ ଲାଗିବ। ମୁଁ ହଉ, ଠିକ୍ ଅଛି। ତ ମୁଁ ଚାଲିଗନି ଫୁଲକୋବି ଆଉ ଆଳୁକୁ କାଟିବା ପାଇଁ। ଟିକେ ବଡ଼ ବଡ଼ କାଟିବେ। ତ ପ୍ରଥମେ କଡ଼େଇରେ ତେଲ ଦେଇ ମୁଁ ସେଥିରେ ଫୁଲ ଆଳୁକୋବି ପକାଇ ଦେଇ, ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଲାଗି ପଡ଼ିଲି ଏପଟେ ବିଲାତି ଆଉ କ୍ୟାପ୍ସିକମ୍ କାଟିବାରେ। ବିଲାତି, କ୍ୟାପ୍ସିକମ୍, ରସୁଣ ଆଉ ପିଆଜ, ତାକୁ କାଟିବା ଭିତରେ ମୋ ଭାଇ ଆଣିକି ସସ୍ ଦେଇ ଡବା କହୁଛି, ଜଲ୍ଦି ଦିଦିଲ, ଜଲ୍ଦି କର ତ। ହ୍ୟାଲୋ ହ୍ୟାଲୋ, ମୋ ଆଳୁ ନାଗିଗଲା। ହେ ଭଗବାନ, ଏଇରକ କାମ କରିମି ଯଦି ଏଇରକ ହିଁ ହେବ। ତ ସେଗୁଡ଼ା ସିଝିଗଲା ପରେ ଗୋଟେ ଜାଗାକୁ କାଢ଼ି ନେଇ ସେଇ କରେଇରେ ମୁଁ ଆଉ ଟିକେ ସୋରିଷ ତେଲ ପକାଇ ରସୁଣ ଯେଉଁ ଯାହା କାଟିକି ରଖିନଥିଲି ନା, ତାକୁ ପକାଇଦେନି। ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଯେଉଁ ପ୍ରଥମରୁ ବିଲାତିକା କାଟିକି ରଖିଥିଲି, ତାକୁ ପକାଇଦେନି। ବାସ୍, ସେଗୁଡ଼ା ଟିକେ ସିଝି ଆସିଲା ପରେ ସେଥିରେ ଚିଲି ସସ୍ ଆଉ ବିଲାତି ସସ୍ ପକାଇ ତାକୁ ଟିକେ ଏପଟ ସେପଟ କରିଦେଇ ମୁଁ ଲାଗି ପଡ଼ିଲି କର୍ଣ୍ଣଫ୍ଲାୱାର ପାଣି ଗୋଳାଇବା ପାଇଁ। କ'ଣ, କର୍ଣ୍ଣଫ୍ଲାୱାର ପାଣିଟା ପକାଇଲେ ଟିକେ ଟେଷ୍ଟ ଲାଗେ। ତ କର୍ଣ୍ଣଫ୍ଲାୱାର ପାଣି ପକାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ବାସ୍, ସେଟା ଫୁଟିଗଲା ପରେ ଆଉ କିଏ ମୋତେ ସମ୍ଭାଳେ? ମୁଁ ପକାଇଦେଲି ସେଥିରେ ପ୍ରଥମରୁ ଯେଉଁ ରଖିଥିଲି ଫୁଲକୋବି ଆଳୁକୁ। ପକାଇ ସାରିଲା ପରେ ଘର ତ ବାସ୍ନାରେ ଭର୍ତ୍ତି ହେଇଗଲା। ଆଉ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ସେଥିରେ ଧନିଆ ପତ୍ର ପକାଇ ରେଡ଼ି ହେଇଗଲା ଆମର ଡୁପ୍ଲିକେଟ୍ ଚିଲି କୋବି। ଆରେ, ଚିଲି କୋବି କରିବା ପାଇଁ କାହା ପାଖରେ ଟାଇମ୍ ଅଛି? ବାସ୍, ମନ୍ଦିର ହଉ ନ ହଉଣୁ ଭିକାରୀ ଆସି ଆଗୁଆ ହାଜର। ଦେଖୁଛନ୍ତି ତ କେମିତି ଛଡ଼ା କାମୁଡ଼ା ଲାଗୁଛନ୍ତି ଖାଇବା ପାଇଁ? ଆମ ବୋଉର ତ ଖୁସି କହିଲେ ନ ସରେ। ତ ଆପଣ ଏଇଠି ଜାଣିପାରୁଥିବେ ତରକାରୀଟା କେରକ ହେଇଛି। ତ ଏମାନଙ୍କ ଖାଇବା ଦେଖି ମୁଁ କହିଲି, ନା, ଏମାନେ ଯେରକ ଖାଉଛନ୍ତି, ମୋ ନାଗି ଆଉ କିଛି ବଳିବନି। ତ ମୁଁ ସାଙ୍ଗେ ସାଙ୍ଗେ ପଖାଳ ବେଲା ଧରିକି ନାଗନି ଖାଇତେ। ମୁଁ ଖାଇକି ଦେଖେ ତ କେରକ ଲାଗୁଛି। ଆରେ ବାଃ, ବଢ଼ିଆ ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ।